ମିଟିଂ ହେଇଛି यार कोन ରହିଥିଲା କିଭଳି ଭାବରେ ଲୋକମାନଙ୍କୁ ଆପଣ ବୁଝାଇଥିଲେ ଭାବରେ ଆମର ଗଣତନ୍ତ୍ରର ମାର୍ଗ ଇଲେକ୍ସନ ଯାହାଫଳରେ କି ବିଭିନ୍ନ ନେତାମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକରି ଲୋକମାନଙ୍କୁ ପ୍ରଲୋଭିତ କରିଥାନ୍ତି ଯେହେତୁ ଗ୍ରାମାଞ୍ଚଳରେ ଅଧିକ ପରିମାଣରେ ଶିକ୍ଷିତ ଲୋକ ନଥାନ୍ତି ସେମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି ସେଥିପାଇଁ ଆମ ବ୍ଲକ ତରଫରୁ ଗ୍ରାମାଞ୍ଚଳ ଆମ ଗ୍ରାମାଞ୍ଚଳରେ ଏକ ଆୟୋଜନ କରିବା ପାଇଁକା ନିଶ୍ଚିତ ଭାବରେ ଯୋଉ ଭଳି ଭାବରେ ଗୋଟେ ସଚେତନମୂଳକ ପଦକ୍ଷେପ ସେ ନେଇଛନ୍ତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଜଣେ ମହିଳା ଅଛନ୍ତି କିଭଳି ଭାବରେ ସେ ୟୁଥ କ୍ଲବ ଦ୍ୱାରା ଯୋଉ ସଚେତନତା କରାଯାଇଛି ତାଙ୍କ ପାଖରେ କଣ ମେସେଜ ପହଞ୍ଚିଛି ତାଙ୍କ ଠାରୁ ବୁଝିବା କଣ ମା କହିବେ ଯୋଉମାନେ ଆପଣଙ୍କର ପିଲାମାନେ ଆପଣଙ୍କୁ ଆଜି କଣ ବୁଝେଇଲେ କିଭଳି ଭାବରେ ଆପଣ ଭୋଟ ଦେବା ପାଇଁ ଆପଣ ମାନଙ୍କୁ କହିଲେ ଆମକୁ କହିଲେ ମାନେ କାହାଠୁ ଟଙ୍କା ପଇସା ନବନି ନା କାହାଠୁ ମଦ ମାଂସ ଇଏ କରିନି ନିଜ ଇଚ୍ଛାରେ ଯିଏ ସୁରକ୍ଷିତ କରିପାରିବ ସେଇଆକୁ ହିଁ ଭୋଟ ଦବ। ଆପଣ ମାନେ ଆଗରୁ ଏଭଳି କିଛି ପଦକ୍ଷେପ ପିଲାମାନେ ଦେଇଥିଲେ ବା ଆଗରୁ ଯେତେ ଭୋଟ ଦେଇଥିଲେ ଯୋଉ ନେତା ମାନଙ୍କୁ ଭୋଟ ଦେଇଥିଲେ ଆପଣଙ୍କ ଅଞ୍ଚଳରେ ସେମାନେ ସବୁ ବ୍ୟବସ୍ଥା କରିଥିଲେ ନା ଯେ ଚଳିତ ବର୍ଷ ତାହେଲେ ଯୋଉ ନିର୍ବାଚନ ଆସୁଛି 29 ତାରିଖରେ ଆପଣ ଭୋଟ ଦେବେ କୋଉ ଭଳି ନେତା ବାଛିବେ ଆପଣ ଭଲ ନେତା ଯିଏ ସୁରକ୍ଷିତ କରିପାରିବ ଆମ ଗାଁ ଦେଶକୁ ସେମିତିଆ ନେତାକୁ ଭୋଟ ଦବୁ ଆଉ ନିଶ୍ଚିତ ଭାବରେ ଯୋଉ ଭଳି ଭାବରେ ବୋଇତକୁଦର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୋଇତକୁଦ ୟୁଥ କ୍ଲବ